ମୁମ୍ବାଇଠାରେ ଆମେରିକାନ ରୟାଲ ୟୁନିଭର୍ସିଟି ପକ୍ଷରୁ ଚାରି ଓଡ଼ିଆଙ୍କୁ ସମ୍ମାନିତ। ଗତ 29 ତାରିଖରେ ସୁଦୂର ମୁମ୍ବାଇସ୍ଥିତ ହୋଟେଲ ହଲିଡେ ଇନ୍ଠାରେ ଆମେରିକାନ ରୟାଲ ୟୁନିଭର୍ସିଟି ଦ୍ୱାରା ଓଡ଼ିଶାର ଚାରି ଓଡ଼ିଆ ପ୍ରତିଭାବାନଙ୍କୁ ସମାଜସେବା ଓ ମାନବାଧିକାର ପାଇଁ ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ କରାଯାଇଛି। ସେଥିମଧ୍ୟରୁ ଡକ୍ଟର ରଞ୍ଜନ କୁମାର ସାହୁ, ଡକ୍ଟର ଶିବନାରାୟଣ ପାତ୍ର, ଡକ୍ଟର ଉତ୍ତମ କୁମାର ମଲ୍ଲିକ ଓ ଅମ୍ବିକା ମହାରଣା ଅନ୍ତର୍ଭୁକ୍ତ ଅଛନ୍ତି। ଡକ୍ଟର ଶିବନାରାୟଣ ପାତ୍ର ଓଡ଼ିଶାର ରାୟଗଡ଼ା ଜିଲ୍ଲାର ହୋଇଥିବା ବେଳେ ଡକ୍ଟର ରଞ୍ଜନ କୁମାର ସାହୁ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ଡକ୍ଟର ଉତ୍ତମ କୁମାର ମଲ୍ଲିକ ମାଲକାନଗିରି ଜିଲ୍ଲାର ବାସିନ୍ଦା ଅଟନ୍ତି। ଏମାନେ ଆନ୍ତର୍ଜାତୀୟ ମାନବାଧିକାର କାଉନସିଲର ରାଜ୍ୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ଡକ୍ଟର ରଞ୍ଜନ କୁମାର ସାହୁ ରାଜ୍ୟ ସଭାପତି ଭାବେ କାର୍ଯ୍ୟ ତୁଲାଉଛନ୍ତି। ଡକ୍ଟର ଅମ୍ବିକା ମହାରଣା ଅମ୍ବିକା ଫାଉଣ୍ଡେସନର ମାଲିକ ଅଟନ୍ତି। ଏମାନେ ସମାଜର ଅବହେଳିତ, ନିଷ୍ପେଷିତ, କଳୁଷିତ, ଗରିବ ଜନସାଧାରଣଙ୍କୁ ନିସ୍ୱାର୍ଥପର ସେବା ଦେଇ ଆସୁଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକ କଲ୍ୟାଣ କାର୍ଯ୍ୟରେ ସେବା ପ୍ରଦାନ କରିବା, ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରିବା, ଶୀତ ଋତୁ ସମୟରେ କମ୍ବଳ ବାଣ୍ଟିବା, ସମୂହ ବିବାହ, ସମୂହ ବ୍ରତ, ବୃଦ୍ଧାଶ୍ରମ ଓ ଅନାଥ ଆଶ୍ରମ, ପର୍ବପର୍ବାଣୀ, ସୁବିଧା ଅସୁବିଧା ସମୟରେ ସେହି ହତଭାଗମାନଙ୍କ ଦୁଃଖରେ ଦୁଃଖୀ ହୋଇ ସାଥୀ ପରି କାର୍ଯ୍ୟ କରିବା ଏମାନଙ୍କର ମୂଳ ଲକ୍ଷ୍ୟ ବୋଲି କୁହାଯାଇପାରେ। ଡକ୍ଟର ସାହୁ ସୁଦୂର ଢେଙ୍କାନାଳ ଜିଲ୍ଲାର ଭୁବନ ଗାଁରେ ଜନ୍ମଗ୍ରହଣ କରିଛନ୍ତି। ସେ ସଦାସର୍ବଦା ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ ରଖିଛନ୍ତି। ସେ ସାମାଜିକ ଜଷ୍ଟିସ୍ ଭାବେ ବହୁ ମାମଲାର ଆପୋଷ ସମାଧାନ କରି ବେଶ୍ ଲୋକପ୍ରିୟତା ହାସଲ କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ପ୍ରତିଷ୍ଠିତ ବହୁ ସାମାଜିକ ଅନୁଷ୍ଠାନ ଓ ସଂଗଠନ ସହିତ ଜଡ଼ିତ ଅଛନ୍ତି। ଡକ୍ଟର ରଞ୍ଜନ କୁମାର ସାହୁ ମୁମ୍ବାଇଠାରେ ଦୁଇଟି ସମ୍ମାନରେ ସମ୍ମାନିତ ହୋଇଥିବା ବେଳେ ଏହା ପୂର୍ବରୁ ଦିଲ୍ଲୀ, କଟକ ଓ ଭୁବନେଶ୍ୱରରୁ ମଧ୍ୟ ବିଭିନ୍ନ ସାମାଜିକ ସଂସ୍ଥା ଓ ସଂଗଠନ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଥିବାରୁ ଢେଙ୍କାନାଳ ତଥା ଭୁବନ ଗାଁ ଓ ରାଜ୍ୟବାସୀଙ୍କ ପାଇଁ ଗୌରବ ଆଣିପାରିଛନ୍ତି। Bureau report, global TV.